ନମସ୍କାର। ଆଜି ଯେଉଁ ଗପଟି ଆପଣଙ୍କ ପାଖରେ ମୁଁ କହିବାକୁ ଯାଉଛି, ଗପଟିର ନାଁ ହେଲା "ଗଧ ପରି ହୁଅନା"। ଗଧ ପରି ହୁଅନା। ଆମେ ସାଧାରଣତଃ ବିଭିନ୍ନ କଥା ନ ବୁଝି ନ ସୁଝି ପର କଥାରେ ମାଡ଼ି ଚାଲୁ ଏବଂ ବହୁ ସମସ୍ୟା ଆମ ଆଡ଼କୁ ଆସେ। ତା ଉପରେ ଗୋଟିଏ ଛୋଟିଆ ଗପଟିଏ କହୁଛି। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗଧଟିଏ ଥିଲା। ସେ ଗଧ ଗୋଟିଏ ଗଛ ତଳେ ଶୋଇଥିଲା। ହଠାତ୍ କ'ଣ ହେଲା ନା, ଗୋଟିଏ ବଡ଼ ନଡ଼ିଆଟେ ତା ପାଖରେ ଆସିକି ପଡ଼ିଲା ଏବଂ ସେଇଟା ଏତେ ଜୋରରେ ଶବ୍ଦ ହେଲା, ଏ ଗଧଟା କିଛି ନ ଦେଖି ନ ବୁଝିକି ସେ ଭାବିଲା ବୋଧହୁଏ ଭୂମିକମ୍ପ ହେଲା। ସେ ଭୂମିକମ୍ପ ଏବଂ ଏତେ ଜୋରରେ ଚିତ୍କାର କଲା ଏବଂ ଧାଇଁବାକୁ ଆରମ୍ଭ କଲା। ଯେତେବେଳେ ଗଧ ଜୋରରେ ଧାଇଁବାକୁ ଆରମ୍ଭ କରିଛି, ତା ଦେଖା ଦେଖି ବିଲୁଆ ମାନେ ମଧ୍ୟ ଧାଇଁବାକୁ ଆରମ୍ଭ କଲେ। ବିଲୁଆମାନଙ୍କୁ ଦେଖିଲା ପରେ ମାଙ୍କଡ଼ମାନେ ଦେଖୁଛନ୍ତି ଗଧ ବିଲୁଆ ଧାଉଁଛନ୍ତି। ମାଙ୍କଡ଼ମାନେ ମଧ୍ୟ ଗଛରୁ ଗଛ ଡେଇଁବାକୁ ଲାଗିଲେ। ଯେତେବେଳେ ମାଙ୍କଡ଼ମାନେ ଡେଇଁବାକୁ ଲାଗିଲେ, ତାକୁ ଦେଖା ଦେଖି ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ ଶହ ଶହ ଆକାରରେ ଧାଇଁବାକୁ ଲାଗିଲେ ଏବଂ ଶେଷରେ ଯାଇକିରି ଜଙ୍ଗଲ ରାଜା ବାଘଙ୍କ ନିକଟରେ ପହଞ୍ଚିଲେ। ବାଘ ଦେଖିଲା ଯେ ବିଲୁଆ, ମାଙ୍କଡ଼, ପଶୁ ପକ୍ଷୀ ସବୁ ଗଦା ହେଇଛନ୍ତି, ଯୋଉଠି ଚିତ୍କାର କରୁଛନ୍ତି, ଭୟରେ ଥରିଲେ ଥରୁଛନ୍ତି। ବାଘ ପଚାରିଲେ, "ହେଲା କ'ଣ?" ନା, ପଶୁ ପକ୍ଷୀମାନେ କହିଲେ, ମାଙ୍କଡ଼ ମାନେ ଡେଉଁଥିଲେ, ଆମେ ବି ଡେଇଁଲେ। ମାଙ୍କଡ଼ କହିଲା, ବିଲୁଆ ଧାଇଁଲା, ଆମେ ବି ଧାଇଁଲୁ। ବିଲୁଆକୁ ଯେତେବେଳେ ପଚରାଗଲା, ସିଏ କହିଲା, ଗଧ ଧାଇଁଲା, ଗଧ ପଛରେ ମୁଁ ମଧ୍ୟ ଧାଇଁଲି। ଏପରି ତାପରେ ଯେତେବେଳେ ଗଧକୁ ପଚରାଗଲା, "ଆରେ, ତୋର ହେଲା କ'ଣ? ତୁ କାହିଁକି ଏତେ ଜୋରେ ଚିତ୍କାର କଲୁ ଏବଂ ଚାଲ, କେଉଁ ଜାଗାରେ ତମେ କ'ଣ ହେଇଥିଲା ତ ଆମକୁ ଦେଖେଇବ?" ସମସ୍ତେ ପଶୁ ପକ୍ଷୀମାନେ ଆସିଲେ ସେ ଗଛ ପାଖକୁ। ସେ ଗଛ ପାଖରେ ଗଧଟି କହିଲା, "ଏଇ ଗଛ ମୂଳେ ମୁଁ ବସିଥିଲି, ହଠାତ୍ ଗୋଟେ ଜୋରରେ ଶବ୍ଦ ହେଲା। ଦେଖିଲା ବେଳକୁ ସେଠି ଗୋଟେ ନଡ଼ିଆଟିଏ ପଡ଼ିଛି। ସେ ନଡ଼ିଆ ଶବ୍ଦ ଟିକେ ଜୋରରେ ହେଇଥିଲା, ପଡ଼ିବାର ଶବ୍ଦ, କିନ୍ତୁ ସେଟା ଭୂମିକମ୍ପ ନଥିଲା।" ଇଏ ଗଧ ବୋକା, ଇଏ ବୁଝିଲା ଫାଳେ, ସିଏ ଚିତ୍କାର କରିକିରି ଦୌଡ଼ିବାକୁ ଲାଗିଲା, ଯାହାଦ୍ୱାରା କି ଗୋଟେ ଏତେ ବଡ଼ ସମସ୍ୟା ସୃଷ୍ଟି ହେଲା। କିନ୍ତୁ ପ୍ରକୃତରେ ଭୂମିକମ୍ପ ହେଇନଥିଲା। ଆମେମାନେ ମଧ୍ୟ ଦେଖିଛୁ, ଆମେ ସାଧାରଣ ଜୀବନରେ କିଛି ଘଟଣା ଘଟିନଥିବ, ଇଏ ତାକୁ ସିଏ ତାକୁ କହି କହିକା ଆମେ କଥାଟାକୁ ଏତେ ଜୋରେ ବଢ଼େଇ ଦେଉ, କିନ୍ତୁ ସତରେ ଗୋଟେ କ'ଣ ବିରାଟ ଘଟଣା ଘଟିଯାଇଛି। ତେଣୁ ଏପରି ପର କଥାରେ ଚାଲି, ଅନ୍ୟ କଥା ଶୁଣି, ନ ବୁଝି ନ ଶୁଝି କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ତେଣୁ ଗପଟିର ନାଁ ଥିଲା ଯେଉଁ "ଗଧ ପରି ହୁଅ ନା"। ଆପଣଙ୍କୁ କିପରି ଲାଗିଲା, ମୋତେ ଜଣେଇବେ। ରହିଲି, ନମସ୍କାର।